ମୁଁ ଏବେ ଭୋଜି ଭାତ ନେଇକି ଆସିଲି ହେରି। ତ ନମସ୍କାର, ମୁଁ ଆପଣମାନଙ୍କର ଅନୁ। ତ ପିଲାମାନେ ମୋ ପାଖକୁ ଦୌଡ଼ିକି ଆସୁଛନ୍ତି, କାହିଁକିନା ଆମେ ଖେଳିବୁ ଏଥର। ତ ଟାଇମ୍ ହେଇଗଲାଣି। ତ ଗୁଡୁ ଆମର କହୁଥିଲା, ମୋତେ ଟିକେ ଘିର, ମୋତେ ଭଲ ଲାଗୁଛି ତୋ ସହିତ ମିଶିବାକୁ। ତ ତାପରେ ମିଶି ସାରିଲା ପରେ, ତାପରେ ସେଠି ଗୋଟେ ଦେଇଟା ହେବ। ତାପରେ ସେ ମୋତେ ଅନଉଥିଲା। ତାପରେ ଆମେ ଏଠି ଆସି ତାଙ୍କମାନଙ୍କୁ ଗଣୁଛି। ତାପରେ ମୁଁ ନେଇଗଲି ସେ ଗୁଡୁକୁ। ତାପରେ ଆମେ ଏଠି ଖେଳୁଥିଲୁ ଟିକଟା ମାଡ଼ୁ। ତାପରେ ମୁଁ ଆଇଲି ହେରି ଦେଖିବାକୁ, ଆମର ଟେଣ୍ଟ କାମ କେତେ ଆଡ଼ ଗଲାଣି। ଆମର ରାମଲୀଳା ହେବ, ସେଇ ଯୋଗୁଁ ଆମେ ଦେଖିବାକୁ ଆଇଥିଲୁ ହେରି। ତ ଆମର ଏଠି ବଇଛି ଦେଖନ୍ତୁ, ଆମର ଏଠି ତରକାରୀ ବଇଛି। ଆଉ ଏଠି ଜଣଙ୍କର ଖୁଡ଼ି ଘର, ତାଙ୍କର ବଇଥିଲା ଖଟେଇ, ଆଉ ଏଠି ଭାତ ଥୋଇଥିଲା। ଗୋଟେ ପନିପରିବା ପକା ହେଇଗଲାଣି। ତ ମୁଁ ଏବେ ଭୋଜି ନେଇକି ଆଇଲି ଏଠି। ଆମର ଭୋଜି ଭାତ ସରିଗଲାଣି। ତାପରେ ଏଠି ଗୀତା ରଖିଦେଲା ଭୋଜି ଭାତ ତାଙ୍କ ଘରେ। ସମସ୍ତଙ୍କ ଘରକୁ ବଣ୍ଟା ହେଇସାରିଲାଣି। ତାପରେ ଏଠି ଆମର ଦେଖନ୍ତୁ, ଫାଇନାଲି ଆମର ରାମଲୀଳା ଷ୍ଟାର୍ଟିଂ ହେଇଗଲା। ତାପରେ ସକାଳୁ ସକାଳୁ ଠାକୁର ଆମର ମା ଦକ୍ଷିଣ ଚଣ୍ଡୀ ଦାଣ୍ଡରେ ଯାଉଥିଲେ, ଆଉ ଛେଦାବୁଡ଼ି ସେଇ ଯେଉଁ ଗାଁରେ ବୁଲୁଥିଲେ ଠାକୁରାଣୀ।